ଆମେ ବୟସ କେତେ ଯାଜପୁରରୁ ଫେରକ୍ରମ ମିଟିଂ ହେଉଛି ଆସିଲ ଆଉ କ'ଣ କହିବେ ପାଣ୍ଡିଆନ କିଏ ମାନେ ମୁଖ୍ୟମନ୍ତ୍ରୀ ତ ପଠାଉଛନ୍ତି ଆମ ମିଟିଂ କରିବାକୁ କିଏ ଶୁଣନ୍ତୁ ପାଣି ଯୋଗ ଆମେ ପାଇଲୁନୁ ଆମର ବୟସ କେତେ ଆମେ ଚିଆର ଗୋଟେ ପାଇଲୁନୁ ଏତେ ବିଶୃଙ୍ଖଳା ଆମେ ଆସିଥିଲୁ କହିବାକୁ ଆମର ଫେରକ୍ରମ ଯାଜପୁର ରୋଡ଼ର IDC ଜାଣିଥିବେ ଆମେ ରିଟାୟାର୍ଡ଼ ଲୋକ ଆମର ଏପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ ପେନ୍ସନ୍ କରୁଛି ଏଇଠି 200 ଲୋକ ପାଉଛନ୍ତି 10,000 15,000 ପଚାର ଏଇମାନେ ପାଉଛନ୍ତି 10,000 15,000 ବସିବା ପାଇଁ କ'ଣ ଆମେ ଖରାପ ଠିଆ ହେଲୁ ବା କାହିଁ ଖାଇବା ପିଇବା ହେଇକି ହେଉଛି ଲକ୍ଷ ଲକ୍ଷ ଲୋକ ହେଉଛି ତାଙ୍କ ଯିଏ ଯେଉଁ ଗ୍ରୁପ୍ର ଆଣିଛନ୍ତି ଦିଦି ହକି ପ୍ରତିଯୋଗିତା ହେଲା ଅଧିକାଂଶ ଗ୍ରୁପ୍ରୁ ପଇସା ପାଇନାହାନ୍ତି ଆମର ସରସ୍ୱତୀ ଗ୍ରୁପ୍ର ପଇସା ପାଇନୁ ଏପର୍ଯ୍ୟନ୍ତ ହକି କେତେ ମାସ ହେଲା ଗଲାଣି କ'ଣ କହୁଛି ଆମେ ସେ କଥା ଜାଣୁନୁ ପାଣ୍ଡିଆନ ସବୁ ଦେଶକୁ ରକ୍ଷା କରୁଛି ତ ଆମେ ଗୋଟେ ପେନ୍ସନ୍ ପାଉନୁ ପେନ୍ସନକାରୀ ହାର୍ଟ ଅପରେସନ୍ କିଏ କୋଉ ଇଏ କରିବ 15 ବର୍ଷ ହେଲା ରିଟାୟାର୍ଡ ହେଲୁଣୁ ଦେଖ ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି ଆମେ ପାଣି ରୂପା ପାଇଲୁ କ'ଣ ଏତେ କ'ଣ ବିଶୃଙ୍ଖଳା ପଇସା ଆଚ୍ଛା ରୁହ ଏ କଥାଟା ଯେମିତି ମୁଖ୍ୟମନ୍ତ୍ରୀ କାନରେ ପଡ଼େ ତମେ ଯେଉଁ ଲୋକ ଯିଏ ଆଣିଛ ତାଙ୍କୁ ସୁରକ୍ଷାରେ ଖାଇବା ପିଇବାକୁ ଦେଉଛ ଆମେ ବୟସ୍କ ଲୋକ ବୁଲୁଛୁ ଏଇଟା କ'ଣ ନୀତି ଏଇଟା କ'ଣ ମିଟିଂ କହୁଛନ୍ତି 15,000 20,000 2 କୋଟି ଟଙ୍କା ଖର୍ଚ୍ଚ ହେଇଛି କିନ୍ତୁ 2 ପଇସାର ଆମେ ଟଙ୍କା 10 ପାଣି ବୋତଲ ପାଇଲୁ କ'ଣ ଏ ନିୟମ।